ପରିବା କଟାରେ ସାନ ଆଜି କି ତରକାରୀ ହବ? ଆଜି ପୋଇ ଜହ୍ନି ବାଇଗଣ ଆଳୁ ଚୁଙ୍ଗୁଡ଼ି ସବୁ ପଡ଼ିକି ତରକାରୀ ହବ। ହଉ। ମାଛ ଭଜା ଚାଲିଛି। ବାଇଗଣ ପକେଇଦିଅ ପରିବା ପକେଇବା। ସରିଗଲା। ପାଣି ଦେଇଦିଅ। ଦେଇଦିଅ। ତରକାରୀ ହେଇଗଲା। ଏବେ କ'ଣ ହବ? କଖାରୁ ଫୁଲ ଲେମ୍ବୁ ମାଆଙ୍କୁ ଟିକେ ତରକାରୀ ଦେଇଦେବ। ଡିମ୍ ଦେଇଦେଉଛି। ପିଠଉ ହେଉଛି। ସାନ ତ ଖାଲି ଧୂଆଁ କରୁଛନ୍ତି ଆଉ। ଗୋଟେ ଏପଟେ ଦେଇଦେବେ ନା। ହେଇଗଲା। କଖାରୁ ଫୁଲ ଭଜା ଭେଣ୍ଡି ଭଜା ମାଛ ଚୁଚୁଡ଼ା ଚୁଙ୍ଗୁଡ଼ି ତରକାରୀ ଇଏ ଗୋଟେ ଚୁଙ୍ଗୁଡ଼ି ଆଉ ତରକାରୀ ଘାଣ୍ଟ। ଖାଇଛ? ସାନ କେମିତି ହେଇଛି ତରକାରୀ? ବଢ଼ିଆ ହେଇଛି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିବେ।